ହକି ପରେ ଫୁଟବଲରେ ନାଁ କରିବ ଢେଙ୍କାନାଳ। ଜିଲ୍ଲାରେ ଆରମ୍ଭ ହେଲା ଫାଉର ଟ୍ରେନିଂ ସେଣ୍ଟର। ଗ୍ରାସରୁଟରୁ ଗଢ଼ା ହେବେ ଫୁଟବଲ ତାରକା। ଫୁଟବଲକୁ ନେଇ ଢେଙ୍କାନାଳ ନରଣପୁର ଗାଁର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସ୍ଥାନୀୟ ଅଞ୍ଚଳରେ ଫୁଟବଲ ଖେଳକୁ ନେଇ ଟିମ୍ର ଦବଦବା ରହିଛି। କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ଅନେକ ଖେଳାଳି ଜାତୀୟ ଓ ରାଜ୍ୟ ସ୍ତରରେ ନାଁ କରିସାରିଲେଣି। ଗତ ଜୁଲାଇ 16ରୁ ଏଠାରେ ଫାଉରୋ ଗ୍ରାସରୁଟ୍ ଲେଭେଲରେ ଟ୍ରେନିଂ ସେଣ୍ଟର ଆରମ୍ଭ ହୋଇଯାଇଛି। ପ୍ରାୟ 80ରୁ ଉର୍ଦ୍ଧ୍ୱ ଛୋଟ ପିଲା ଟ୍ରେନିଂ ନେଉଛନ୍ତି। ଅଣ୍ଡର 15ରେ 60 ଜଣ ପିଲା ଟ୍ରେନିଂ ନେଉଥିବା ବେଳେ ସିନିୟର ବିଭାଗରେ 25 ଜଣ ଟ୍ରେନିଂ ନେଉଛନ୍ତି। ଫାଓ ତରଫରୁ ଖେଳ ସାମଗ୍ରୀ ଯୋଗାଇ ଦିଆଯାଇଛି। ଯେହେତୁ ଏଇ ମାଟିରେ ନରଣପୁର ମାଟିରେ ଫୁଟବଲର ଚାହିଦା ଅଛି ବା ଫୁଟବଲ ପ୍ରତି ତାଙ୍କର ସବୁ ରହିଛି, ତେଣୁପରି ଏଠି ମୁଁ ଭାବୁଛି ଏଠି ଆମ ପିଲା ଆଗକୁ ବହୁତ ଭଲ ନାଁ କରିବେ। ଆଗରୁ ଯେଉଁ ପିଲାମାନେ ଆଗରୁ ଖେଳିଛନ୍ତି କିନ୍ତୁ ବହୁତ ଉପର ଲେବୁଲରେ ଖେଳିଛନ୍ତି, ଯେମିତି ସନ୍ତୋଷ ଟ୍ରଫି ହଉ, ଅଣ୍ଡର 19 ହଉ, ସବୁ ନ୍ୟାସନାଲ୍ ଖେଳିଛନ୍ତି, ଖେଲୋ ଇଣ୍ଡିଆ ବି ଖେଳିଛନ୍ତି, ହଷ୍ଟେଲ ବି ବିଭିନ୍ନ ହଷ୍ଟେଲରେ ବି ଆମର ଏଠି ଛୁଆ ରହିଛନ୍ତି। ତାଙ୍କୁ ଦେଖିକି ସେଇ ଅନୁସାରେ ଆମର ପିଲା ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବହୁତ ଖୁସି ବି ଅଛନ୍ତି ଯେ ଯାହା ହଉ ଗୋଟେ ଫାଓ ଆମକୁ ଏତେ ବଡ଼ ସୁଯୋଗ ଦେଇଥିବାରୁ ସେମାନେ ସବୁ ପିଲା ଆମ କ୍ଲବ ତରଫରୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ବହୁତ ସାରା ପିଲା ଆମର ଆସିକି ଏଠି ଖେଳନ୍ତି, ହେଲେ ପିଲାଙ୍କ ପାଖରେ କିଟ୍ସର ଅଭାବରେ, ଫୁଟବଲର ଅଭାବରେ, ଯେହେତୁ ଆମ ଆର୍ଥିକ କଣ୍ଡିସନ ମାନେ ଫାଇନାନ୍ସିଆଲ କଣ୍ଡିସନ ଏତେ ଷ୍ଟ୍ରଙ୍ଗ ନାହିଁ, ତ ଆମେ ଚାହିଁଲେ ମଧ୍ୟ ଯୋଗାଇ ପାରୁନଥିଲୁ। କିନ୍ତୁ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଏବଂ ଫୁଟବଲ ଆସୋସିଏସନ ଓଡ଼ିଶାର ମିଳିତ ସହଯୋଗରେ ଗ୍ରାସରୁଟ୍ ସେଣ୍ଟର ହୋଇଥିବାରୁ ଏବେ ପିଲାମାନଙ୍କ ପାଖକୁ ବହୁତ ବଲ୍ ଆସିଯାଇଛି, ଯେଉଁଟା ଏକ ପ୍ରକାର ସାହାଯ୍ୟ କହିବାକୁ ଗଲେ ଚଳିବ, କାହିଁକିନା ଆମେ ତାଙ୍କର ବଲ୍ର ଯେଉଁ ସମସ୍ୟା ହେଉଥିଲା ସେଇଟା ଦୂର କରିପାରିଛୁ। ତା ସହିତ ଆଗକୁ ମଧ୍ୟ ଅନ୍ୟାନ୍ୟ ସହାୟତା ଆସିବ ବୋଲି ଆମେ ମଧ୍ୟ ଆଶା କରିଛୁ। ଟିମ୍ରୁ ଅନେକ ଖେଳାଳି ଜାତୀୟ ଓ ରାଜ୍ୟ ସ୍ତରରେ ଟୁର୍ଣ୍ଣାମେଣ୍ଟ ଖେଳି ଅଞ୍ଚଳ ତଥା ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। 15ରୁ ଉର୍ଦ୍ଧ୍ୱ ଜାତୀୟ ସ୍ତରର ଖେଳାଳି ହୋଇଥିବା ବେଳେ 2 ଜଣ ସନ୍ତୋଷ ଟ୍ରଫି, 15 ଜଣ ଅଣ୍ଡର 19 ଓ 2 ଜଣ ଖେଲୋ ଇଣ୍ଡିଆରେ ଖେଳିସାରିଛନ୍ତି। ଏହାସହ 40ରୁ ଉର୍ଦ୍ଧ୍ୱ ଖେଳାଳି ବର୍ତ୍ତମାନ ସୁଦ୍ଧା ସରକାରଙ୍କର ବିଭିନ୍ନ ବିଭାଗରେ ଚାକିରି ମଧ୍ୟ କରୁଛନ୍ତି। ଯଦିବା ଗ୍ରାସରୁଟ୍ ସେଣ୍ଟରରେ ପିଲାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଏ ନାହିଁ, ଯାହାକୁ ନେଇ ଖେଳାଳିମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପଡ଼ିଆର ଉନ୍ନତି କରିବା ସହ ଖେଳ ପାଇଁ ଆବଶ୍ୟକ କିଟ୍ ଯୋଗାଇ ଦେବାକୁ ସେମାନେ ଅନୁରୋଧ କରିଛନ୍ତି। ମୁଁ ଚାହୁଁଛି ଆହୁରି କିଛି ଇମ୍ପ୍ରୁଭ୍ କଲେ ଆମ ଛୋଟ ବଡ଼ ଭାଇମାନେ ବି ହଷ୍ଟେଲ ବି ଆଉ ସେମାନେ ବି ଯାଇପାରିବେ। ଆଉ ଫାଓ ଏତେ ସାରା ସାହାଯ୍ୟ କରିଥିବାରୁ ଧନ୍ୟବାଦ ଜଣାଉଛି। ଆଉ ଆମ ଛୋଟ ବଡ଼ ଭାଇମାନଙ୍କ ଛୋଟ ଭାଇମାନଙ୍କର ଟିକେ ଆର୍ଥିକ ଅବସ୍ଥା ଯୋଗୁଁ କିଟ୍ ଜିନିଷ ଠିକ୍ରେ ଆସିପାରୁନି, ବଡ଼ ଭାଇମାନେ ଯୋଗାଇବା ପାଇଁ ଚାହୁଁଛନ୍ତି ହେଲେ ମିଳିପାରୁନି। ଫାଓ ଯଦି ଏତେ କିଛି ଦିଅନ୍ତା ଆହୁରି ଆମେ ଖୁସି ହୁଅନ୍ତୁ। ଫୁଟବଲ ଖେଳରେ ବହୁତ ନାଁ ଅଛି, ଆମ ଗାଁ ପିଲା ସବୁ ବହୁତ ବହୁତ ବଡ଼ ବଡ଼ ଜାଗାରେ ଫୁଟବଲ ଖେଳିଛନ୍ତି, ଯେମିତିକି କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏହିସବୁ ଜାଗାରେ ଫୁଟବଲ ଖେଳିଛନ୍ତି। ଆଉ ଆମେ ବି ପ୍ରାକ୍ଟିସ୍ କରୁଛୁ, ବଡ଼ ହେଲେ ଆମେ ବି ତାଙ୍କ ନାଁ ଖେଳିବୁ ଆଉ ଆମ ନରଣପୁରର ନାଁ ରଖିବୁ। ସବୁ ପିଲା ନ୍ୟାସନାଲ ଷ୍ଟେଟ୍ ସବୁ ଖେଳିଛନ୍ତି ଏଠି, ଆମେ ଚାହୁଁଛୁ ଯେ ଆମ ପିଲାମାନଙ୍କୁ ଟିକେ ଆଉ ସାହାଯ୍ୟ ସହଯୋଗ ଯଦି ଯୋଗାଇ ଦିଆଯାଏ, ଫୁଟବଲର ଯେମିତି କିଛି ଅଭାବ ନ ହୁଏ, ତାହେଲେ ଛୋଟ ପିଲାମାନେ ବଲ୍ ପ୍ରାକ୍ଟିସ୍ କରିକି ଗ୍ରାସରୁଟ୍ ଲେବୁଲରୁ ହାଇ ଲେବୁଲକୁ ଟିକେ ଯାଇପାରିବେ ସେମାନେ। ଖେଳ ପାଇଁ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ତୃଣମୂଳ ସ୍ତରରେ ଏହି ଯୋଜନା ସବୁ ଖେଳାଳିଙ୍କ ନିକଟରେ ପହଞ୍ଚୁଛି କି ନାହିଁ ତାହା ଦେଖିବାକୁ କେହି ନାହିଁ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଯଦି ପଡ଼ନ୍ତା ତେବେ ଢେଙ୍କାନାଳ ଜିଲ୍ଲା ଫୁଟବଲରେ ଆହୁରି ନାଁ କରିପାରନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।